ସମସ୍ତଙ୍କୁ ଖାଲି ଟାଇମ୍‌ରେ କିଛି ନା କିଛି ସ୍ନାକ୍ସ ଖାଇବାକୁ ଭଲ ଲାଗେ। ଆଉ ଯଦି ସେ ସ୍ନାକ୍ସ ଟେଷ୍ଟି ସହ ହେଲ୍ଦି ବି ହେଇଥିବ, ତାହେଲେ ତ ଆହୁରି ବଢ଼ିଆ। ବନେଇବାକୁ ତ 10 ମିନିଟ୍ ବି ଲାଗିବନି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ସୋନି ଯୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଇଠି 250 ଗ୍ରାମର ଭଜା ବୁଟ ନେଇଛି। ଏଇଟା ଆପଣଙ୍କୁ ସଫିସିଏଣ୍ଟ ପ୍ରୋଟିନ୍ ଦେବ। ଏବେ ପ୍ୟାନ୍ ଗରମ କରିକି 1 ଚାମଚ ଗୁଆ ଘିଅ ଦେବା। ତେଲ ଅପେକ୍ଷା ଘିଅ ନିଅନ୍ତୁ, ଏଇଟା ହେଲ୍ଦି ରହିବ। ଏବେ ଏଥିରେ ଦେବା 100 ଗ୍ରାମର ଗୁଡ଼। ମୁଁ ଏଇଠି ପାଣି ଗୁଡ଼ ନେଇଛି। ଯେତିକି ବୁଟ ନେବେ ତାର ଅଧାରୁ ବି ଟିକେ କମ୍ ଗୁଡ଼ ନେବେ। ମୁଁ ଏଇଠି ପାଖାପାଖି 250 ଗ୍ରାମର ବୁଟରେ 100 ଗ୍ରାମର ଗୁଡ଼ ନେଇଛି। ଏବେ ଆମେ ଗୁଡ଼କୁ ଭଲସେ ମିକ୍ସ କରିବା, ଏମିତି ଟିକେ ଟିକେ ବବଲ୍ସ ଆସିବା ଯାଏଁ। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ଦେଖନ୍ତୁ କେମିତି ବବଲ୍ସ ଆସୁଛି। ଏବେ ପାଣିରେ ୟାକୁ ଟିକେ ଏମିତି ପକେଇକି ହାତରେ ଏମିତି ଧରିବେ। ହାଲକା ଟିକେ ନରମ ଲାଗୁଥିବ ଆଉ ଧରି ହେଉଥିବ। ବାସ୍ ଏଇ ଟାଇମ୍‌ରେ ଆପଣ ବୁଟଟା ପକେଇଦେବେ। ବେଶୀ ହାର୍ଡ କରିବେନି ଗୁଡ଼କୁ। ଆଉ ବୁଟ ପକେଇ ସାରିଲା ପରେ ଲଗାତାର ତାକୁ ଘାଣ୍ଟୁଥିବେ। ଆଉ ଗ୍ୟାସ୍‌ର ଫ୍ଲେମ୍ ସେଇ ଟାଇମ୍‌ରେ ପୁରା ସ୍ଲୋ ରଖିଥିବେ। 1ରୁ 2 ମିନିଟ୍ ପାଇଁ ୟାକୁ ଭଲସେ ମିକ୍ସ କରିବେ। ଆଉ ମିକ୍ସ ହେଲା ପରେ ଗ୍ୟାସ୍ ଅଫ୍ କରିଦେବେ। ଆଉ ଏଇଟା ଖାଲି ଖାଇବାକୁ ଟେଷ୍ଟି ସେଇଟା ନୁହଁ, ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ଉପକାରୀ ଏଇଟା। ଥରେ ନିହାତି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ ଏଇଟା ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍‌କୁ କାଢ଼ିଦେବା। ଗରମ ଥିବା ଅବସ୍ଥାରେ କାଢ଼ିବେ। ଥଣ୍ଡା ହେଇଗଲା ପରେ ଏଇଟା ପୁରା ଷ୍ଟିକି ହେଇଯିବ, ମାନେ ଲାଖିଯିବ ପରସ୍ପର ସହ। ଏବେ ଦେଖନ୍ତୁ ପ୍ଲେଟ୍‌ରେ ପକେଇକି ତାକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଥଣ୍ଡା ହେଲା ପରେ ଆପଣ ଯେକୌଣସି କଣ୍ଟେନରରେ ୟାକୁ ରଖିପାରିବେ। ଆପଣ ଚାହିଁଲେ ୟାକୁ ଏମିତି ଲଡୁ ସେପ୍ ବି ଦେଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ। କିନ୍ତୁ ମୋତେ ୟାକୁ ଏମିତି ଖୋଲା ଖାଇବାକୁ ଭଲ ଲାଗେ, ତ ମୁଁ ୟାକୁ ଏମିତି ଖୋଲା ହିଁ ରଖୁଛି। ତ ଆପଣ ବି ଏଇଟା ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍‌ଟେ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।